ଏଫବିଆଇ ର ଆବଶ୍ୟକତା କ'ଣ ଅଛି? ଏଥିରେ ଭାରତରେ ବହୁତ ସଂସ୍ଥା ଅଛି ଏଫବିଆଇ କୁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଯେ ଆମେ ସିବିଆଇ ନାଇଁ ଆମେ ଆମେ ଏଫବିଆଇ କୁ ଦଉଛୁ, କିନ୍ତୁ ଏଫବିଆଇ କ'ଣ ତଦନ୍ତ କରିବ? ତାର ମାନସିକ ଅବସ୍ଥା କେବଳ ତଦନ୍ତ କରିବ ଏବଂ ସେ ଲୋକଙ୍କୁ କହିବା ପାଇଁ ଚାହିଁବେ ଆମେ ପୃଥିବୀର ବେଷ୍ଟ କୁ କରିଛୁ, ଏଇଟା ଲୋକଙ୍କୁ ବିଭ୍ରାନ୍ତ କରିବା ଆଉ ତାକୁ ପାଗଳ କହିକିରି କେମିତି ତାକୁ ସଜାରୁ ମୁକ୍ତ କରେଇବେ ସେଥିର ଚିନ୍ତାରେ ଏଇ ସରକାର ଅଛି, ନବୀନ ବାବୁ ଅଛନ୍ତି।